बालेश्वर सदर निर्वाचन मंडली रे एबे उपनिर्वाचन रो माहौल निर्वाचन मंडली रे त्रिमुखी लड़ाई रो संभावना रही गोटे पटे विजु जनता दल भारतीय जनता पार्टी एवं जातीय कांग्रेस रो प्रतिनिधि माने प्रतिनिधित्व करुछंती किंतु बाजी किए मारिबो ताकु नै वर्तमान समय रे चर्चा आलोचना जोर धरिछि तबे वोटर मानक सहित आमे जोड़ी हबा भाईना ये उपनिर्वाचन शुणिले कौन हम बीजेडी जितिबो बीजेडी पक्का जितिबो नवीन सरकार जो विकास करुछंती सरकार कई करि परिबे नै जेपर्यंत नवीन अछंती सेंट्रल ले मोदी जो टाइप रे करुछंती स्टेट रे नवीन तेणु नवीन सरकार केबे हारी नै हारिबो नै केन्द्र रे मोदी राज्य रे नवीन ए अंचल जो समस्या नवीन सरकार निहत सब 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 प्रकार ताको माध्यम रे करी चल छन उपनिर्वाचन खबर हां जे कहू जे माने टीवी रे कहतला उपनिर्वाचन हां ना सेटा मु जानी नै ठीक है अंचल रे समस्या कोन आपण अभिज्ञ व्यक्ति बहुत दिन धरि के रहलेनी चास पानी घर रास्ता कोन समस्या आपण सुनिबे सत एरी कोन तो कहते नै जे काई कहू तो कि देखते माने बहुत कथा किसे कोई समस्या कोन रही छ आपण अंचल रे समस्या कोन आम अंचल तो अनेक समस्या अछि आपण जानु ना दे आमे नुवा आसु आपण आपण को जानिया को शिक्षा रो मान बहुत तळ को चल लै छि उड़िया भाषा रो किछि चालु नै शहे वर्ष पर कहमी शुणव ओडिया भाषार लेखक मान को जदि मिली भत्ता ये ओडिया भाषा को कहीं पढ़े कहवाकू खाली कुत्ता ओडिया भाषार मुजणे ओडिया भाषार जाग्रत प्रहरी मुजणे गाउली कुत्ता आउ अभिजोग कली का टीवी पाखे कि टीवी नेता इलेक्शन समय बड़ बड़ गाड़ी रास्ते रे मो पाक आसती नेता क्या कही पारे दबार अधिकार अच्छे दबार अधिकार अच्छी वोटर कहाँ को फोकस करिया दरकार समस्या समाधान जे करुची ना दल ना नेता गणतंत्र को बचापी गणतंत्र चेष्टा करूँ जी पृथ्वीर गणतंत्र मरीज पुणी राजतंत्र आसे हजार वर्ष पर गणतंत्र भारत को फेरी हजार वर्ष पर गणतंत्र भारत को फेरी गणतंत्र गणतंत्र मरीज पुणी से राजतंत्र आस बहुत बहुत धन्यवाद अन्य मान पाखु जावा बहुत लोक आम सहित स्थानीय बासिंदा जोड़ भाई ना आपण ना कौन सुशांत जेना नगरम पंचायत कौन समस्या सब कौन अच्छी गाँव रही पढ़ा क्षेत्र में हूँ चाष क्षेत्र में हूँ कि गरीब लोकों साहय सहयोग कथा हूँ डेभलपमेंट बाबद को कौन समस्या पर चाहिए डेभलपमेंट तो गरीब अवश्य मध्यवित्त भाग बड़ बड़ प्रोजेक्ट सेमती किसी आखि दृश्य है ना तेणु ऑब्वियसली मु कहबी बीजेपी सरकार ही आमको भल लगुच उपनिर्वाचन आसी ना नेता दरकार ना विकासमूलक कार्य दरकार जदि विकासमूलक कार्य दरकार दल जहाँ भी चलो जदि दल दरकार नेता जहाँ भी चलो जदि नेता दरकार नेतार दल जहाँ भी चलो कौन आम विकासमूलक कार्य दरकार आओ सरकार बीजेपी दरकार बर्तमान चली तो जहा बीजेपी बीजेडी रो कसा कस कांग्रेस आज्ञा पचरे अच्छी तीन नंबर चली समस्या गोटे पटे मानस दत्त कथा कहते मंगु दत्त पुओ गोटे पटे स्वरूप कथा स्वरूप बाबू कथा कहते हटात जन नुआ चेहरा कौन लोक मन कौन दु जन जाक नुआ चेहरा विचार करी गोटे माइंड के स्थिर करी आमे व्यक्ति ए पंचायत रे बहुत दिन है रही समस्या कौन मौलिक समस्या सरकार अनेक समय रे विधानसभा बस अंक कसीदे साधारण लोकों पाखे पहुंची सुविधा सुजोग ता कथा नुह वास्तव में आपण मैंने ग्राउंड जीरो बचुच्च सौदा ठू आरंभ कर घर चलया पर्यटन
ଚାଷଠୁ ଆରମ୍ଭ କରି ଛୁଆକୁ ପାଠ ପଢ଼ାଇବା ପର୍ଯ୍ୟନ୍ତ ଆପଣମାନେ ସବୁ କଥା ବୁଝୁଛନ୍ତି, ସମସ୍ୟା ସବୁ କ'ଣ ଉପୁଜୁଛି? ପିଲାଟି ପାଠ ଠିକ୍ରେ ପଢ଼ୁଛି କି ନାହିଁ, ଚାଷ ଠିକ୍ରେ ହେଇପାରୁଛି କି ନାହିଁ, ଚାଷ କରିସାରିଲା ପରେ ଅମଳ ଫସଲ ବିକ୍ରି କରୁଛନ୍ତି କି ନାହିଁ, କ'ଣ ସବୁ ସମସ୍ୟା ହେଉଛି? ଚାଲିଛି, ସମବାୟ ସମିତିରେ ଧାନ ବିକ୍ରି ହେଉଛି, ସମବାୟ ସମିତିରେ ବିକ୍ରି ହେଉଛି, ଏମିତି ଖୋଲା ମାର୍କେଟରେ ବିକ୍ରି ହେଉଛି, ଏଇ ପ୍ରକାର ଚାଲିଛି ଆଉ କ'ଣ, ସୁରୁଖୁରୁରେ ଚାଲିଛି ଦେଶରେ ସମସ୍ୟା। ଧନ୍ୟବାଦ, ଅନ୍ୟମାନଙ୍କ ପାଖକୁ ଯିବା, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା। ଭାଇନା ଆପଣଙ୍କ ନାଁଟା ଜାଣିବାକୁ ଚାହିଁବେ? ଯୋଗେନ୍ଦ୍ର ପ୍ରଧାନ। କ'ଣ ଉପନିର୍ବାଚନ ହେବା କ'ଣ ଜାଣିବାକୁ ପାଉଛନ୍ତି? ଆଜ୍ଞା, ଉପନିର୍ବାଚନ କ'ଣ, ଏ ରୁଲିଂ ପାର୍ଟି ଯିଏ ଅଛି ସେ ଜିତିବ ଆଉ। ମାନେ ରୁଲିଂ ପାର୍ଟି ବିଜେଡ଼ି? ହଁ, ବିଜେଡ଼ି ଜିତିବ। ଲୋକ ଲୋକ ଏବେ ବେଶୀ କ'ଣ ଚାହୁଁଛନ୍ତି, ନେତା ଦଳ ନା ଯିଏ ଚାହୁଁଛି ଯେ ବିକାଶମୂଳକ କାର୍ଯ୍ୟ ହେବ, ଯିଏ ଜିତୁ ଜିତୁ ଆମର କାମ ହେବା ଦରକାର? ସେଇଟା ଗୋଟେ କଥା କହିଲେ, ସେଇଟା ଯିଏ ଜିତୁ ଜିତୁ କିନ୍ତୁ ଆମର କାମ ହେବା ଦରକାର। ଲୋକଙ୍କ ମନରେ କ'ଣ, ସେଇଟା ଆପଣଙ୍କ କଥା କହିଲେ, ଆପଣ ଗାଁରେ ମିଶୁଛନ୍ତି ବସୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଲୋକ କ'ଣ ଚାହୁଁଛନ୍ତି, ଏଥର ଦଳ ଦରକାର, ନେତା ଦରକାର ନା ବିକାଶମୂଳକ କାର୍ଯ୍ୟ ଦରକାର? ବିକାଶମୂଳକ କାର୍ଯ୍ୟ, ତା ସହିତ ଭଲ ନେତା। ବହୁତ ବହୁତ ଧନ୍ୟବାଦ। ଭାଇନା ଆପଣଙ୍କ ନାଁ? ଧୀରେନ୍ଦ୍ର ରାଉତ। କ'ଣ କରନ୍ତି ଏଠି? କିଛି ନାହିଁ, ଏଇ ଦୋକାନ ବାଦି। କି ଦୋକାନ କରନ୍ତି? ଏଇ ପାନ ଦୋକାନ। ପାନ ଦୋକାନ? ଏଇ ପାନ ଦୋକାନକୁ ଆସିଲା ବେଳେ ଅନେକ ଲୋକଙ୍କୁ ଏବେ ଭେଟୁଛନ୍ତି, ଉପନିର୍ବାଚନ କଥା ଆସିଲାଣି, କ'ଣ ସବୁ ଚର୍ଚ୍ଚା ହେଉଛି ଯେ ଏଠି କିଏ ଜିତିବ, କ'ଣ ଘଟଣା ହେବ, ଏ କଥା କ'ଣ ସବୁ? ଭଲ କ୍ୟାଣ୍ଡିଡେଟ୍ ଦେଖି ଜିତେଇବେ ଆଉ। ବିକାଶମୂଳକ କାର୍ଯ୍ୟ କଥା ଆସେ, ଆପଣମାନେ ଡେଲି ରହୁଛନ୍ତି, ସମସ୍ୟା କ'ଣ ରହୁଛି, ଅନେକ କଥା ଏଇ ଗାଁର ଗଣ୍ଡାରେ ସମସ୍ୟା ସବୁ ହୁଏ, ସମସ୍ୟାକୁ ସମାଧାନ କରିଲା ଭଳିଆ ନେତା ଦରକାର ନା ଦଳ ଦରକାର? ନିହାତି ନା, ଭଲ ସେଭଳିଆ ନେତା ଦରକାର, ଭଲ ସେଭଳିଆ ଦଳ ଦରକାର। ଫୁଲବାର କସବା। ଆପଣଙ୍କର ସଦର ନିର୍ବାଚନ ମଣ୍ଡଳୀ? ସଦର ନିର୍ବାଚନ ମଣ୍ଡଳୀ। ନା ସାର, ଜାଣିବାକୁ ଚାହିଁବେ ଭୂଦେବ ରଣା? କ'ଣ ସାର, ଏଠି ଉପନିର୍ବାଚନର ହାୱା କ'ଣ ଏବେ ଅଛି ଯେ ନେତା ଆସୁଛନ୍ତି, ବଡ଼ ଗାଡ଼ି ସବୁ ଆସିଲାଣି, ଉପନିର୍ବାଚନ ହେଉଛି ଆଉ କିଛି ଦିନ ସମୟ ରହିଲା, କ'ଣ ସବୁ ଦେଖିବାକୁ ପାଉଛନ୍ତି? ସେମିତି ଆଉ କ'ଣ ଆଉ ଦେଖ, ଯିଏ ଭଲ କାମ କରିବ ସିଏ ଜିତିବ, ତାର ସେଥିରେ ସେମିତି କହିହବଟା କିଏ, ଯିଏ ଆମେ ସେଇଟା କହିବା କିଏ କରିପାରିବା? ଲୋକେ ତିନିଟା କଥା କହୁଛନ୍ତି, ଗୋଟେ ପଟେ ନେତା, ଗୋଟେ ପଟେ ଦଳ, ଆଉ ଗୋଟେ ପଟେ ଲୋକ କହୁଛନ୍ତି ତିନି ପ୍ରକାର ଲୋକ, ଯେ ଯିଏ ଜିତୁ ଜିତୁ ଆମକୁ କାମ ଦରକାର, ଆମକୁ ବିକାଶ ମୂଳକ। ଆପଣ କହୁଥିଲେ ଆମକୁ ସେଇଭଳି ବିକାଶ ଦରକାର, ଆମକୁ ଉନ୍ନତ ଧରଣ କାମ ଦରକାର, ସେଇଭଳି ଯିଏ କାମ କରିବ ସେଇଭଳି ଲୋକ ଭୋଟ ପାଇବା ଉପଯୋଗୀ ତାକୁ ଦେବା ଦରକାର, ଏଇ ତ କଥା। ଅନେକ ଦିନ ଧରି ରାଜ୍ୟରେ ଗୋଟେ ସରକାର ରହିଲାଣି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛି, ଉନ୍ନତି କେତେ ହେଇଛି? ଆପଣ ଅଭିଜ୍ଞପୂର୍ଣ୍ଣ ବ୍ୟକ୍ତି, ପିଲାକୁ ପାଠ ପଢ଼ିବାଠୁ ଆରମ୍ଭ କରି ଚାଷ କାମ, ନିଜ ଘର ଚଳାଇବା, ସଉଦା କରିବା, ବିଭିନ୍ନ ପ୍ରସଙ୍ଗରେ ଆପଣ ଆସୁଛନ୍ତି ବା ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ସାମ୍ନା କରୁଛନ୍ତି, ସମସ୍ୟା କ'ଣ ରହୁଛି, ସମାଧାନ କେତେ ହେଇଛି, ବିକାଶ କେତେ ହେଇଛି? ବିକାଶ ତ ଯାହା ହେଇଯାଇଛି ସମାନ, ବର୍ତ୍ତମାନ ଯେ କରୋନା ପାଇଁ ତ ସବୁ ବିକାଶ ତ ବନ୍ଦ ରହିଛି, ତେଣୁ ବର୍ତ୍ତମାନ ସରକାରକୁ ବି ଦୋଷ ଦେଇ ହେଉଛି ନା, କାହାକୁ ଦୋଷ ଦେବ, ଇଏ ଦୋଷର କିଏ ଯେଟା ଭଗବାନଙ୍କର ତରଫରୁ ଯେଟାକୁ ଆସିଛି ତ ସରକାର ସେଠି କ'ଣ କରିପାରିବ? ତ ସରକାର ଦେଖୁଛି ଜୀବିକା ଏବେ ସେ କହୁଛି ଜୀବିକା ଦେଖିବି ନା ଜୀବନ ଦେଖିବି, ତେଣୁ ସେ ଜୀବିକା ଜୀବନ ଭିତରେ ନିର୍ଭର କରୁଛି, ଦୁଇଟା ଜିନିଷ ସମାନ। ସରକାରକୁ ଆମେ ଦୋଷ ବି ଦେଇପାରିବାନି ଯେ ସରକାର ଆମର ଖରାପ କରୁଛି ବୋଲି, କିମ୍ବା ସରକାର ବର୍ତ୍ତମାନ ପିଲାମାନେ ଯେଉଁମାନେ ସବୁ ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ରହିକି ପିଲାମାନେ ମୂର୍ଖ ହେଇକି ବୋଲିଲେ, ତେଣୁ ଆମେ ବି କହିପାରୁନି ଯେ ସରକାର କାହିଁକି ବନ୍ଦ କଲା ବୋଲିକି, ତେଣୁ ସେଇ ସରକାର ବି ସେଇଆ କହୁଛି ଯେ ଏବେ ଜୀବିକା ନଷ୍ଟ ହେଉଛୁ, ସେବାଟେ ଜୀବନ ବି ନଷ୍ଟ ହେଉଛୁ। ତେଣୁ କେଉଁ ପଞ୍ଚାୟତ? ଏଇଟା ହେଉଛି ଆପଣଙ୍କର ନଗରମ ପଞ୍ଚାୟତ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଇଏ ହେଉଥିଲା ନବରଙ୍ଗପୁର ପଞ୍ଚାୟତ ଅଞ୍ଚଳର ଦୃଶ୍ୟ, ଯେଉଁଠି ସଦର ନିର୍ବାଚନ ମଣ୍ଡଳୀ ପୁଣି ଗୋଟିଏ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ତ୍ରିମୁଖୀ ଲଢ଼େଇ ହେବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଇଦାନରେ। ବିଜେପି ବିଜେଡ଼ି କସରତ କରୁଥିବା ବେଳେ କଂଗ୍ରେସ ରେସ୍ରେ ପଛୁଆ ରହିଛି, କିଛି ଲୋକଙ୍କର ବିକାଶମୂଳକ କାର୍ଯ୍ୟ ଦରକାର, ଆଉ କିଛି ଲୋକ ଦଳକୁ ସୂଚାଉଛନ୍ତି, ଆଉ କିଛି ଲୋକ ନେତାଙ୍କୁ ମଧ୍ୟ ବାଛୁଛନ୍ତି। ତେବେ ସଦର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନରେ କିଏ ବାଜି ମାରୁଛି ତାକୁ ହିଁ ଅପେକ୍ଷା। ସଦର ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।